ଚଢ଼େଇଙ୍କ କିଚିରି ମିଚିରି ସ୍ୱରରେ ତାଙ୍କର ଆରମ୍ଭ ହୁଏ ଦିନ, ଆଉ ଆସେ ଅନ୍ଧାର। ବର୍ଷ ବର୍ଷ ଧରି ନିଜ ସଂସାର ସହିତ ପକ୍ଷୀଙ୍କ ସଂସାରକୁ ଯୋଡ଼ି ନିଆରା ବନ୍ଧନରେ ବାନ୍ଧି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡଙ୍କ ଗାଁର ଏକ ଅଭାବୀ ପରିବାର। ପରିବାରଟି ନିଶ୍ୱ ହୋଇପାରେ, କିନ୍ତୁ ପକ୍ଷୀ ସୁରକ୍ଷା କ୍ଷେତ୍ରରେ ପ୍ରଦର୍ଶିତ କରିଛି ବଡ଼ ହୃଦୟ। ଶାଖା ମେଲେଇ ଠିଆ ହୋଇଛି ଦୁଇଟି ବିଶାଳକାୟ ତେନ୍ତୁଳି ଗଛ। ଗଛରେ ଆଶ୍ରୟ ନେଇଛନ୍ତି ହଜାର ହଜାର ସଂଖ୍ୟକ ବାଦୁଡ଼ି। ବାଦୁଡ଼ିଙ୍କ କଳରବ ଅନବରତ ଶୁଣାଯାଏ, ଅନେକ ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳେ ଏଭଳି କାକଳି। ଗଛ ଦୁଇଟିର ଆୟୁଷ ଯେତିକି ପୁରୁଣା, ପକ୍ଷୀଙ୍କ ଏଠାକୁ ଆଗମନ ମଧ୍ୟ ସେତିକି ପୁରୁଣା। ଲୋକେ କହନ୍ତି ଏଠାରେ ପକ୍ଷୀମାନେ ଦୁଇଶହ ବର୍ଷ ଧରି ଏଠାରେ ମେଲାଇଛନ୍ତି ସଂସାର। ସେମାନଙ୍କ କିଚିରି ମିଚିରି ସ୍ୱର ସାଙ୍ଗକୁ ଉଡ଼ନ୍ତା ଦୃଶ୍ୟ ଓ ଏକାଠି ରହିବାର କଳା ଅନେକଙ୍କୁ ଆକର୍ଷିତ କରୁଥିବା ବେଳେ ପିଢ଼ି ପରେ ପିଢ଼ି ଧରି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଇଆସିଛି ଶରତ କୁମାର ଦାସଙ୍କ ପରିବାର। ଶରତ କହନ୍ତି, ବାଦୁଡ଼ିମାନେ ମୋ ପରିବାରର ଏକ ଅଂଶ, ସେମାନେ ଆମ ପରିବାରର ପୁଅ ଝିଅ। ମୋ ଜେଜେବାପା ଓ ବାପାଙ୍କ ପରେ ମୁଁ ଏବେ ସେମାନଙ୍କୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିକୁ ଜଗିଛି। ଖରାଦିନେ ସେମାନଙ୍କୁ ମେସିନ୍ରେ ପାଣି ସିଞ୍ଚନ କରୁଛି। ପକ୍ଷୀମାନେ ଦୁଇଶହ ବର୍ଷ ହେଲା ଯେଉଁ ଗଛ ଉପରେ ବସା ବାନ୍ଧିଛନ୍ତି ତାର ମୂଳରେ ମାଟି ମୁଠାଏ ନ ପଡ଼ିଲେ ପକ୍ଷୀମାନେ ଅନାଥ ହୋଇଯିବେ ବୋଲି ଆଖି ଛଳ ଛଳ କରି କହିଛନ୍ତି ଶରତ। ଶରତଙ୍କ ମା ଜୟନ୍ତୀ ଦାସ କହିଛନ୍ତି ବନ ବିଭାଗ ସହାୟତା କଲେ ଯାଇ ପକ୍ଷୀଗୁଡ଼ିକ ତିଷ୍ଠି ରହିପାରନ୍ତେ। ଦୁଇଶହ ବର୍ଷର ଉର୍ଦ୍ଧ୍ୱ ହେଲା ରହିଛନ୍ତି। ମୋ ଜେଜେବାପା ତାକୁ ଦେଖି ଆସୁଥିଲେ, ସୁରକ୍ଷା ଦେଉଥିଲେ ବି। ମୋ ବାପା ବି ତାକୁ ସେ ବି ଦେଖି ଆସୁଥିଲେ, ସୁରକ୍ଷା ଦେଉଥିଲେ। ବର୍ତ୍ତମାନ ଶିକାରୀମାନେ ସେମାନଙ୍କୁ ବି ଆମେ ବାଦୁଡ଼ି ଧରିତେ ଦେଉନାହୁଁ। ଆମେ ବର୍ତ୍ତମାନ ତାଙ୍କୁ ଖରାଦିନର ବାଦୁଡ଼ି ମରିଯିବା ସକାଶେ ତାକୁ ଆମେ ପାଣି ଫାଣି ଏଣୁ ସିଞ୍ଚନ କରାଯାଉଛି। ଗଛ ଦୁଇଟା ବି ବହୁତ ନଷ୍ଟ ହୋଇତେ ବସିଲାଣି, ଗଛର ମୂଳ ଯଦି ମାଟି ଦିଆଯାଆନ୍ତା ଭଲ ହୁଅନ୍ତା। ତେଣୁ କରିକି ଆଜ୍ଞା ବନ ବିଭାଗକୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଏଇଟା କରନ୍ତେ ବହୁତ ଭଲ ଲାଗନ୍ତା। କିନ୍ତୁ କିଛି ଗଛ ମୂଳର ସୁରକ୍ଷା ଦେବାନି, ଗଛ ଦୁଇଟା ପୁରା ପୋକ ନାଗିଗଲାଣି, ଗଛ ଦୁଇଟା ଶୋଇତେ ବସିଲାଣି। ଆମେ ବନ ବିଭାଗକୁ ରିକ୍ୱେଷ୍ଟ କରୁଛୁ ଯଦି ଗଛ ମୂଳରେ ମାଟି ମୁଠା ପଡ଼ନ୍ତା, ପାଣି ସିଞ୍ଚନ ହୁଅନ୍ତା, ତାହେଲେ ଗଛ ଦୁଇଟା ବଞ୍ଚନ୍ତା, ବାଦୁଡ଼ି ଦୁଇଟି ବି ସୁରକ୍ଷା ରୁହନ୍ତେ। ସୁରକ୍ଷା ମାନେ ଆମେ ଆଉ କ'ଣ ସୁରକ୍ଷା ଦେଇପାରିବୁ? ଆମର ତ କର୍ତ୍ତବ୍ୟ କମ୍, ଆମେ ଆଉ ସୁରକ୍ଷା କ'ଣ? ଏ ମେସିନ୍ ଲଗେଇକି ପାଣିଟା ଦେଉଛୁ ଆଉ। ବନ ବିଭାଗ ଆସୁଥିଲେ ଆଉ ବି ଆସୁନାହାନ୍ତି। ଲୋକମାନେ ବହୁତ ଆସନ୍ତି ଦେଖିବା ପାଇଁ, ଆଉ ସେମାନେ ହେଉଛି ଦେଖିକି ଯାଉଛନ୍ତି। ଏ କହି ଚତୁର୍ମାସିଆର ରାସ୍ତା ନାହିଁ, ଆଉ ଆସୁନାହାନ୍ତି। ଏ ଖରାଦିନ ହେଲେ ଆସନ୍ତି, ଯାହା ହଉ ଆମକୁ ତ ସେଇରକମ ଆମେ ତାଙ୍କୁ ଛୁଆ ଭଳିଆ କରିକି ସମ୍ଭାଳି ଆସୁଛୁ ଆଉ, ଦେଖିବା ଯାହା ହେଉଛି ହଉ। ଡ୍ରମ୍ ଫ୍ରମ୍ ଦୁଇଟା ଦେଇକି ଗଛରେ ଯଦି ରଖନ୍ତେ ପାଣି ବାଦୁଡ଼ି ପିଇକି ବଞ୍ଚିଯାଆନ୍ତେ, ଆଉ କିଛି ତ ଉପାୟ ନାହିଁ ଆମର, ଯାହା ହାଣ୍ଡିଆ ଟିକାରେ ଆମେ ଦେଉଛୁ ପାଣି। ମେଘମୁକ୍ତ ଆକାଶ ଛାତିରେ ପକ୍ଷୀଙ୍କ ଉଡ଼ନ୍ତା ଦୃଶ୍ୟ ସୃଷ୍ଟି କରୁଛି ରୋମାଞ୍ଚ। ଦଳ ଦଳ ପକ୍ଷୀ ଗଛ ଆଖପାଖରେ ଘୁରି ବୁଲି ଜାହିର କରାଉଛନ୍ତି ସେମାନଙ୍କ ଉପସ୍ଥିତି। ସତେ ଯେପରି ସେମାନଙ୍କୁ ଆଶ୍ରୟ ଦେଇଥିବା ମା ଗଛକୁ ଜଣାଉଛନ୍ତି କୃତଜ୍ଞତା, ଶରତ ମଧ୍ୟ ଏହି ଦୁଇ ଗଛକୁ ପ୍ରଣାମ କରି ଆରମ୍ଭ କରନ୍ତି ଦିନ। କିନ୍ତୁ ବିଡ଼ମ୍ବନା, ଗଛର ଗଣ୍ଡିକୁ ଖାଇବାରେ ଲାଗିଛି ପୋକ, ମୂଳରୁ ଖସିଗଲାଣି ମାଟି, ଆଉ ମାଟି ପକାଇବା ପାଇଁ ଦରକାର 20,000 ଟଙ୍କା। ସେଥିପାଇଁ ବନ ବିଭାଗର ସହଯୋଗ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ବାପା କହୁଥିଲେ, ତାଙ୍କ ବାପା ଜେଜେବାପା ଅମଳରୁ ସେ ବାଦୁଡ଼ି ଅଛନ୍ତି, ଗଛ ମୂଳରେ ବି ମାଟି ଖାଇଗଲାଣି, ଗଛ ଉପୁଡ଼ିବାର ଅବସ୍ଥା ହୋଇଗଲାଣି। ତେଣୁକରି ବନ ବିଭାଗ କିମ୍ବା ସରକାର ଯତ୍ନ ନେଲେ କି ଦାୟିତ୍ୱ ନେଲେ ବୃକ୍ଷଟି ବହୁତ ଦିନ ବଞ୍ଚନ୍ତା ଏବଂ ବାଦୁଡ଼ି ଗୁଡ଼ିକ ବହୁତ ଦିନ ସୁରକ୍ଷିତ ଭାବରେ ରହନ୍ତେ। ପ୍ରାୟ ଏଇ ବର୍ଷେ ଦୁଇ ବର୍ଷ ଭିତରେ ସେ ଗଛ ଉପୁଡ଼ି ପଡ଼ିବ। ଏଇ ଯେଉଁ ବିରଳ ପ୍ରଜାତିର ବାଦୁଡ଼ି ଆଉ ଦେଖିବାକୁ ଏଠି ମିଳିବନି। ପ୍ରାୟ 20-30 କିଲୋମିଟର କି 50-100 କିଲୋମିଟର ଏରିଆରେ ବାଦୁଡ଼ି ନାହାନ୍ତି। ବାଦୁଡ଼ି ଅଛନ୍ତି ଦେଖିବାକୁ ଲୋକ ଏଠି ଆସନ୍ତି, ଆଉ ବାଦୁଡ଼ିମାନଙ୍କର ଏଇ ଗରମ ଦିନେ ଯେଉଁ ସେମାନେ ପାଣି ପାଇଁ ବହୁତ ମରିଯାଆନ୍ତି, ସେଥିପାଇଁ ଆମ ଜଳଛିଞ୍ଚନ ପାଇଁ ଯଦି ସରକାର କିଛି ବନ ବିଭାଗ କିଛି ବ୍ୟବସ୍ଥା କରନ୍ତା, ତାହେଲେ ଏଇ ବିରଳ ପ୍ରଜାତିର ଜୀବ ଏଠି ରହିପାରନ୍ତେ ବୋଲି ମୁଁ ଭାବୁଛି। 50,000 ବାଦୁଡ଼ିଙ୍କୁ ଶିକାରୀ କବଳରୁ ସୁରକ୍ଷିତ ରଖିଥିବା ଶରତଙ୍କ ଉଦ୍ୟମକୁ ସଲାମ। ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।